ଆଚ୍ଛା କହିଲେ, ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ? ସାବିତ୍ରୀ ବ୍ରତ ସତୀତ୍ୱ ଓ ପ୍ରେମର ପ୍ରତୀକ ହୋଇଥାଏ। ସଧବା ନାରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବ୍ରତ ପାଳନ କରିଥାନ୍ତି। ତ କଥା ଆସେ, ସାବିତ୍ରୀ କିଏ? ସାବିତ୍ରୀ ରାଜା ଅଶ୍ୱପତିଙ୍କ କନ୍ୟା ଥିଲେ ଏବଂ ସେ ସତ୍ୟବାନ ନାମକ ଜଣେ ବନବାସୀ ରାଜକୁମାରଙ୍କୁ ବିବାହ କରିଥିଲେ। ବିବାହର ଠିକ୍ 1 ବର୍ଷ ପରେ ସତ୍ୟବାନଙ୍କ ମୃତ୍ୟୁ ହେବ ବୋଲି ନାରଦ ମୁନି ପୂର୍ବରୁ କହିଥିଲେ, କିନ୍ତୁ ସାବିତ୍ରୀ ସତ୍ୟବାନଙ୍କୁ ହିଁ ପତି ରୂପରେ ବରଣ କରିଥିଲେ। କଥା ଅନୁଯାୟୀ ବନରେ କାଠ କାଟୁଥିବା ସମୟରେ ସତ୍ୟବାନଙ୍କ ମୃତ୍ୟୁ ହେଲା ଏବଂ ଯମରାଜା ତାଙ୍କ ପ୍ରାଣ ନେବାକୁ ଆସିଲେ। ସାବିତ୍ରୀ ଯମରାଜାଙ୍କୁ ନିଜ ସତୀତ୍ୱ ଓ ବୁଦ୍ଧିମତ୍ତା ଦ୍ୱାରା ପ୍ରସନ୍ନ କଲେ। ଯମରାଜା ସାବିତ୍ରୀଙ୍କୁ 3ଟି ବର ମାଗିବାକୁ କହିଲେ। ସାବିତ୍ରୀ ପ୍ରଥମ ବରରେ ଅନ୍ଧ ଶ୍ୱଶୁରଙ୍କ ଚକ୍ଷୁ ମାଗିଲେ ଓ ଦ୍ୱିତୀୟ ବରରେ ନିଜ ପିତାଙ୍କ ପାଇଁ 100 ପୁତ୍ର ମାଗିଲେ ଓ ତୃତୀୟ ବରରେ ତାଙ୍କ ପାଇଁ ପୁତ୍ରଟିଏ ମାଗିଲେ। ହେଲେ ସ୍ୱାମୀଙ୍କ ବିନା ସାବିତ୍ରୀ ପୁତ୍ର ପାଇବେ କେମିତି? ଏହା ଦେଖି ଯମରାଜା ସତ୍ୟବାନଙ୍କ ପ୍ରାଣ ଫେରାଇ ଦେଇଥିଲେ। ସେହିଦିନଠାରୁ ସଧବା ନାରୀମାନେ ନିଜର ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏହି ବ୍ରତ ପାଳନ କରିଥାନ୍ତି।